ଜନବିରୋଧୀ ଲୋକ ହତ୍ୟାକାରୀ ଚାଷୀ ହତ୍ୟାକାରୀ ଡିଓକୁ ଗିରଫ କର। ଆରେ ହାତୀ ଦ୍ୱାରା ଲୋକଙ୍କର ମୃତ୍ୟୁ ଘଟିଲାଣି, ଡିଓକୁ ତୁମେ ଏଠି କରୁଛ କ'ଣ? ଜବାବ ଦିଅ, ଜବାବ ଦିଅ। ଘର ହନ୍ତା ଡିଓକୁ ଗିରଫ କର, ଗିରଫ କର, ଗିରଫ କର। ଘର ହନ୍ତା ହାତୀ ସ୍ୱରୂପ ଡିଓକୁ ଗିରଫ କର, ଗିରଫ କର, ଗିରଫ କର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।